କଣ ଆପଣ ଜାଣନ୍ତି, ମା ମଙ୍ଗଳାଙ୍କ ପାଇଁ ପ୍ରସିଦ୍ଧ କାକଟପୁର ନାମ ପଛରେ ରହିଛି ଏକ କାଉର ମୃତ୍ୟୁ ରହସ୍ୟ। ତ୍ରେତୟା ଯୁଗରେ ରାବଣ ଦ୍ୱାରା ପୂଜା ପାଉଥିଲେ ମା ମଙ୍ଗଳା। ରାବଣର ମୃତ୍ୟୁ ପରେ ସିଂହଳ ଦ୍ୱୀପରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ମା ମଙ୍ଗଳାଙ୍କ ମୂର୍ତ୍ତି। ଓଡ଼ିଶା ପ୍ରଦେଶରୁ ସିଂହଳ ଦ୍ୱୀପକୁ ବାଣିଜ୍ୟ ପାଇଁ ଯାଉଥିବା ଏକ ବଣିକ ମାଙ୍କର ସେହି ପରିତ୍ୟକ୍ତ ମୂର୍ତ୍ତିକୁ ଉଦ୍ଧାର କରି ଓଡ଼ିଶାକୁ ଆଣିବା ସମୟରେ ଦୁର୍ଘଟଣାବଶତଃ ମାଙ୍କର ମୂର୍ତ୍ତିଟି ପ୍ରାଚୀ ନଦୀର ଗଭୀର ଜଳରାଶିରେ ବୁଡ଼ି ଯାଇଥିଲା। ଦୀର୍ଘ ଦିନ ଧରି ମାଙ୍କର ମୂର୍ତ୍ତି ଜଳମଗ୍ନ ହେବା ପରେ ଦିନେ ଜଣେ ନାବିକ ସେହି ପ୍ରାଚୀ ନଦୀରେ ଯାଉଥିବା ସମୟରେ ଡଙ୍ଗାଟି ହଠାତ୍ ନଦୀର ମଧ୍ୟଭାଗରେ ଅଟକି ଯାଇଥିଲା। ଡଙ୍ଗାଟି ଅଟକି ଯିବାରୁ ନାବିକକୁ ସେହି ନଦୀ ମଧ୍ୟରେ ହିଁ ରାତ୍ରି ଯାପନ କରିବା ପାଇଁ ପଡ଼ିଲା। ସେହି ରାତିରେ ମା ମଙ୍ଗଳା ନିଜେ ନାବିକର ସ୍ୱପ୍ନରେ ଆସି ନିଜର ପରିଚୟ ଦେବା ସହ ମୂର୍ତ୍ତିକୁ ଉଦ୍ଧାର କରିବା ପାଇଁ ଆଦେଶ ଦେଇଥିଲେ ଏବଂ କହିଥିଲେ, ପରଦିନ ନଦୀ ଉପରେ ଏକ କାଉ ଉଡୁଥିବା ସମୟରେ ହଠାତ୍ ମୃତ୍ୟୁବରଣ କରି ଯେଉଁ ସ୍ଥାନରେ ବୁଡ଼ିଯିବ, ସେହି ସ୍ଥାନରୁ ହିଁ ମାଙ୍କର ମୂର୍ତ୍ତି ମିଳିବ। ମାଙ୍କ ଆଦେଶ ଅନୁସାରେ କାଉ ମୃତ୍ୟୁ କରୁଥିବା ସ୍ଥାନରୁ ହିଁ